ଆପଣମାନେ ବିଶ୍ୱାସ କରିବେନି, ଓଡ଼ିଶାରେ 8000 ଲୋକ ମାତ୍ର 187 ଜବ୍ ପାଇଁ ଆପ୍ଲାଏ କରିଥିଲେ। ଆଉ ସବୁଠୁ ସକିଂ କଥା ହେଲା, ଏହି ଜବ୍ ପାଇଁ ବିଏସ୍ସି, ଇଞ୍ଜିନିୟରିଂ, ଏମ୍ବିଏ ଭଳି ଷ୍ଟୁଡେଣ୍ଟ ଲାଇନ୍ରେ ଥିଲେ। ଆଜି ଓଡ଼ିଶାରେ ବେରୋଜଗାର ଗୋଟେ ବଡ଼ ସମସ୍ୟା ହେଇଯାଇଛି। ପିଲାମାନଙ୍କ ପାଖରେ ଡିଗ୍ରୀ ଅଛି, କିନ୍ତୁ ଜବ୍ ନାହିଁ। ପ୍ରତ୍ୟେକ ବର୍ଷ ହଜାର ହଜାର ପିଲା ଗ୍ରାଜୁଏଟ୍ ହେଉଛନ୍ତି, ଇଞ୍ଜିନିୟରିଂ, ବିଏସ୍ସି, ଏମ୍ବିଏ। ବାପା ମାଆମାନେ କେତେ ଯେ ସ୍ୱପ୍ନ ଦେଖନ୍ତି, ମୋ ପୁଅ, ମୋ ଝିଅ ପାଠ ପଢ଼ିବ, ଜବ୍ କରିବ। କିନ୍ତୁ ରିଅଲିଟି କ'ଣ? ଏକ୍ଜାମ୍ ପରେ ଏକ୍ଜାମ୍, ଫର୍ମ ପରେ ଫର୍ମ, କିନ୍ତୁ ଜବ୍ ନାହିଁ। ଆପଣମାନେ ଯଦି ରିସେଣ୍ଟ ଡେଟା ଦେଖିଥିବେ, ସମ୍ବଲପୁରରେ 8000 ଲୋକ 187 ଜବ୍ ପାଇଁ, ଝାରସୁଗୁଡ଼ାରେ 4000 ଲୋକ 102 ପୋଷ୍ଟ ପାଇଁ। ଏବେ କୋଶ୍ଚିନ୍ ଏଇଆ ଆସୁଛି କି ଆମ ଓଡ଼ିଶାରେ ଟାଟା, ନାଲକୋ, ଜିନ୍ଦଲ ଭଳି କେତେ ଯେ ବଡ଼ ବଡ଼ କମ୍ପାନୀ ଅଛି, କିନ୍ତୁ ଲୋକାଲ୍ ପିଲାମାନଙ୍କୁ ଜବ୍ କାହିଁ ମିଳୁନି? ପ୍ରାଇଭେଟ୍ ଜବ୍ ବହୁତ କମ୍, ଗଭର୍ଣ୍ଣମେଣ୍ଟ ଜବ୍ରେ ଡିଲେ। କିଛି ପୋଷ୍ଟ ବାହାରୁଛି, କିନ୍ତୁ ଏକ୍ଜାମ୍ ଡିଲେ ହେଉଛି, ରେଜଲ୍ଟ ମଧ୍ୟ ଡିଲେ ହେଉଛି, ଆଉ ପିଲାମାନଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ବହୁତ ଅଧିକ। ଏଥିଲାଗି ବହୁତ ୟୁଥ୍ ବାହାରକୁ ଯାଉଛନ୍ତି, ସୁରଟ, ବାଙ୍ଗଲୋର, ହାଇଦ୍ରାବାଦ। ଆପଣମାନେ ଏବେ ଜାଣିଥିବେ, ଇରାନ ଆଉ ଆମେରିକା ୱାର୍ ପାଇଁ ଇଣ୍ଡିଆରେ ଏଲ୍ପିଜିର ସର୍ଟେଜ୍ ଦେଖିବାକୁ ମିଳିଛି ଆଉ ସବୁ ଜିନିଷର ଦର ମଧ୍ୟ ବଢ଼ିଯାଇଛି। ସେଥିଲାଗି ବାହାରେ କାମ କରୁଥିବା ପିଲାମାନେ ପୁଣି ଘରକୁ ଫେରି ଆସୁଛନ୍ତି। କିନ୍ତୁ ଫେରି ଆସିଲେ ମଧ୍ୟ ଓଡ଼ିଶାରେ ଜବ୍ କାହିଁ? ଓଡ଼ିଶାରେ ଜବ୍ ହିଁ ନାହିଁ। ଏହା କେବଳ ଜବ୍ କ୍ରାଇସିସ୍ ନୁହେଁ, ଏହା ଆମ ଓଡ଼ିଶା ୟୁଥ୍ମାନଙ୍କର ରିଅଲ୍ ଷ୍ଟ୍ରଗଲ୍ ଆଉ ରିଅଲ୍ ଚ୍ୟାଲେଞ୍ଜ। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି? ଓଡ଼ିଶାରେ ଜବ୍ କ୍ରାଇସିସ୍ ପାଇଁ ସରକାର କ'ଣ ପଦକ୍ଷେପ ନେବା ଦରକାର? ଆଣ୍ଡ ଆଜ୍ ଏ ଷ୍ଟୁଡେଣ୍ଟ ଆମମାନଙ୍କୁ କେତେ ଯେ ପ୍ରିପେୟାର ହେବାକୁ ପଡ଼ିବ ଆଉ ଆମ ସ୍କିଲ୍କୁ କେତେ ଡେଭଲପ୍ କରିବାକୁ ପଡ଼ିବ, କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।